କମ୍ପାନୀ ଆମେ ମନା କରୁନୁ ଓଡ଼ିଶାରେ ହେବାକୁ, ହେଉଛି କମ୍ପାନୀ ହଉ ଓଡ଼ିଶାରେ, ଆମର ଏ ଜାଗାରେ ସବୁ ରୋଜଗାର ହେଉଛି କିଛି ନ ହଉ, ଆଉ ଯେଉଁଠି କିଛି ରୋଜଗାର ନ ହେଉଛି ସେଠି ହେଉନି କମ୍ପାନୀ, ଆମେ ତ ମନା କରୁନୁ ତାଙ୍କୁ ହେବାକୁ। ଆଉ କ'ଣ, ଆଉ ସିଏ ଏମିତି ଆମକୁ ହଟହଟା କାଲୁ ଖୁଆଇ ଦେଉନି, ପିଆଇ ଦେଉନି, ଶୁଆଇ ଦେଉନି, କିଛି କରୁନି, ଆଣୁଛି ପ୍ରଶାସନ ଆଣୁଛି ପୁରା ପୁରେଇ ଦେଉଛି, ଗୁଳି ବନ୍ଧୁକ ଅମକ ଢମକ, ମତ ଯିବୁ ଆଉ କ'ଣ, ମରିଗଲା ପରେ ସେ ତାର ସେ କରୁ ଆଉ କ'ଣ ଅଛି।